एक दिने बसिला सभा। पर ऊपर ଆଉ କେତେ ନିର୍ଭରଶୀଳ ରହିବା। ଆଖୁ କିଆରି ଖଣ୍ଡେ କରିଥିଲେ ଭଲ ହୋଇଥାନ୍ତା। କ'ଣ କହୁଛ ଭାଇମାନେ? ହଁ, ଏହା ହିଁ ଠିକ୍ ରହିବ ଆମ ପାଇଁ, ଆମ ପରିବାରମାନଙ୍କ ପାଇଁ। ହଉ ଚାଲ, କାଲିଠୁ କାମରେ ଲାଗିଯିବା। ହଁ ହଁ, ଚଲ ଚଲ। ଚାଲ ସବୁ, କାଲି ସକାଳେ କେତେ କାମ ଆହୁରି ଅଛି। ଏପଟ ସେଠି ଗଛ ଆଣ, ଏପଟେ ଫାଙ୍କା ରୟାଣୀ ଗଛ ପା। ଆଣ ଶୀଘ୍ର, ସେପଟେ କେତେ ଲଗଉଛ? ହଁ, ଏପଟେ ସଇଲାଣି, ନଉଛି ଗଛ ସବୁ ନଉଛି। ଏବେ ପିମ୍ପୁଡ଼ି ମାନେ କ୍ଷେତରେ ବାଡ଼ ଦେବା ଆରମ୍ଭ କଲେ। ଭଲରେ ଦେଖିକି ବୁଝ, ଯେମିତି କେହି ଜଣେ ପଶି ନପାରେ ଭିତରକୁ। ଏପଟେ ଆଖୁ ବଗିଚାର ଦେଖାଶୁଣା କରିବା ପାଇଁ ମାଙ୍କଡ଼କୁ ଦାୟିତ୍ୱ ଦିଆଗଲା। କିଛି ମାସ ପରେ ଆଖୁ ବଢ଼ି ପାକଳ ହେବାକୁ ଲାଗିଲା। ଆଉ ପିମ୍ପୁଡ଼ିମାନଙ୍କ ଖୁସି କହିଲେ ନ ସରେ। ଆଖୁ ଦେଖି ମୋ ପାଟିରୁ ନାଳ ଗଡ଼ିଲାଣି। ସେ ମାଙ୍କଡ଼ ବି ଫସଲ ଛାଡ଼ି କୁଆଡ଼େ ଯାଉନି। ନା, ଆଉ ରହିହଉନି। ଯାହା ହବ ଦେଖା ଅଛି। ସାମାନ୍ୟ ପିମ୍ପୁଡ଼ିମାନଙ୍କୁ ଡରି ଏ ମିଠା ଆଖୁ ମୁଁ ଛାଡ଼ିଦେବି? ଏହା ବିଚାରି ଆଖୁ ଖାଇବାକୁ ଆଖୁ ବଗିଚାକୁ ହାତୀ ଚାଲିଗଲା। ଧାଇଁ ଆସ ହୋ, ଧାଇଁ ଆସ, ଜଲ୍ଦି ଜଲ୍ଦି ଧାଇଁ ଆସ। ଆଖୁ ବାଡ଼ିରେ ହାତୀ ପଶିଗଲାଣି, ଜଲ୍ଦି ଜଲ୍ଦି ଧାଇଁ ଆସ। ମାଙ୍କଡ଼ର ଡାକରା ଶୁଣି ପିମ୍ପୁଡ଼ିମାନେ ସବୁ ଦୌଡ଼ିଗଲେ। ଆଉ ହାତୀ ପିମ୍ପୁଡ଼ିଙ୍କ ମଧ୍ୟରେ ଖୁବ୍ ଜୋର ଝଗଡ଼ା ଚାଲିଲା। ପିମ୍ପୁଡ଼ି କାମୁଡ଼ା ସହି ନ ପାରି ହାତୀ ପଳାଇଲା ଜୀବନ ଧରି। ହାତୀ ଖାଇଯିବ ଆମ ସମ୍ପତ୍ତି, ଛାଡ଼ିଦେବୁ ଆମେ ପିମ୍ପୁଡ଼ି ଜାତି। ଏହି ଗୀତ ଗାଇ ପିମ୍ପୁଡ଼ିମାନେ ନାଚିବାକୁ ଲାଗିଲେ।